ଆଜି ଦିନ 11:30 ପାଖାପାଖି ଟାଉନ୍ ଥାନାରୁ ଗୋଟେ ଇନଫର୍ମେସନ୍ ଆସିଲା କି ହ୍ୟୁଜ୍ କ୍ୱାଣ୍ଟିଟିର ପପ୍ସର ଟ୍ରାନ୍ସପୋର୍ଟ ହେଉଛି ଗୋଟେ ବୋଲେରୋ ଗାଡ଼ିରେ। ତ ସେଇ ଇନଫର୍ମେସନ୍ ଆଧାରରେ ଆମର ଟାଉନ୍ ଥାନାର ଗୋଟେ ଟିମ୍ରେ ଫର୍ମେସନ୍ ହୋଇକରି ଇମିଡ଼ିଏଟଲି ବରଗଡ଼ ସମ୍ବଲପୁର ଯେଉଁ ରୋଡ଼ ଅଛି ସେଇ ରୋଡ଼ରେ ଯାଇ ଚେକ୍ କରିଥିଲେ। ଚେକ୍ କଲାବେଳକୁ ଗୋଟେ ଆପାଚି ଗାଡ଼ି ଯେଉଁଟାକି ସେ ବୋଲେରୋ ଗାଡ଼ିକୁ ପାଇଲଟିଂ କରି ଆସୁଥିଲା ସେ ଗାଡ଼ିଟାକୁ ଡିଟେନ୍ କରାହେଲା। ପ୍ଲସ୍ ବୋଲେରୋ ଗାଡ଼ିଟା ମଧ୍ୟ ଯେଉଁ ଗାଡ଼ିରେ କଫ୍ ସିରପ୍ ଥିଲା ତାକୁ ଡିଟେନ୍ କରାହେଲା ଆମର ହିରୋହଣ୍ଡା ସୋରୁମ୍ ପାଖାପାଖି ସେ ପାଖରେ ଅଟକାଇଲା। ସେଥିରେ 3 ଜଣ ଧରା ପଡ଼ିଲେ, ବାକି ପୋଲିସର ଚେକିଂ ଦେଖିକିରି ସେଥିରୁ 7-8 ଜଣ ଯେଉଁମାନେ ଅନ୍ୟମାନେ ଥିଲେ ସେଥିରେ ସେମାନେ ସେ ପାଖରୁ ଆବସନ୍ କରିଯାଇଥିଲେ। ବଟ୍ ଆମେ 2 ପ୍ୟାକେଟ୍ ସେଥିରୁ କଫ୍ ସିରପ୍ ଯେଉଁଟା ମନୋ କଫ୍ ଆଣ୍ଡ ଏସ୍ କପ୍ 2 ବ୍ରାଣ୍ଡର କଫ୍ ସିରପ୍ ପ୍ରାୟ 1190 ବୋଟଲ୍ ସେ ସ୍ପଟ୍ରୁ ସିଜର୍ ହେଇଛି। ଆଉ 3 ଜଣ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଗୋଟେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 408 ଆଜି ଡେଟ୍ରେ ହେଇଛି, ଅଣ୍ଡର ସେସନ 21B ଆଣ୍ଡ 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି। ସେ 3 ଜଣ ହେଉଛନ୍ତି ରୋହନ ଜେନା ବରପାଲିପଡ଼ାର, ରାଜେନ୍ଦ୍ର ବାରିକ ଆଉ ମଣ୍ଟୁ ବାରିକ ଇଏ କନ୍ତପାଲିପଡ଼ାର। ଏମାନଙ୍କର ଯାହା ଆମେ ବର୍ତ୍ତମାନ ସୁଦ୍ଧା ରେକର୍ଡ ଭେରିଫାଏ କରିବା, ସେମାନେ ମଧ୍ୟ ଆଗରୁ କଫ୍ ସିରପ୍ ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି। ଏବଂ ଆଉ ଯେଉଁ 6-7 ଜଣ ଆକ୍ସନ୍ କରିଛନ୍ତି ସ୍ପଟ୍ରୁ ସେମାନଙ୍କୁ ମଧ୍ୟ ଆମେ ଏ କେସ୍ରେ ଯଥାଶୀଘ୍ର ଆରେଷ୍ଟ କରୁ। ଏଗୁଡ଼ାକ ସବୁ ଯାହା ବର୍ତ୍ତମାନ ଜଣାପଡ଼ୁଛି କଟକ ସାଇଡ଼ରୁ ସେମାନେ ବୋଲେରୋ ଆଣିଥିଲେ। ଆଉ ଆପାଚି ଗାଡ଼ି ଯେଉଁଗୁଡ଼ା ଧରା ହେଇଛି ସେ ଗାଡ଼ି ହ୍ୱାଇଟ୍ କଲର୍ ଆପାଚି ଗାଡ଼ି, ସେଇଟା ତାଙ୍କ ପାଇଲଟିଂ କରୁଥିଲା ଆମର। ଏହାର ମାର୍କେଟ୍ ଭାଲ୍ୟୁ ଆନୁମାନିକ 3,50,000 ହେବ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।